ଆଜି ରବିବାର ଅଛି। ଆଜି ରବିବାର ଟିକେ କଣ ଆଣିବା କୁହ? ଚିକେନ ଟିକେ ଆଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ରବିବାର ଅଛି ଆଉ ରବିବାରରେ ସମସ୍ତଙ୍କ ଘରେ ଟିକେ ଆଇଁଷ ବାରିଟା। ଆଜି ସମସ୍ତଙ୍କ ଘରେ ଟିକେ ଆଇଁଷ ହୁଏ, ତ ଆମ ଘରେ ବି ଟିକେ ହବ। ଚିକେନ ଝୋଳଟା ଆଜି ମାଡ଼ ହବ। ଆଉ ଚାଲନ୍ତୁ, ଚିକେନ ଆଣିବା ପାଇଁ ଯିବା। ଏବେ ରାସ୍ତାରେ ଯାଉଛେ ଚିକେନ ଆଣିବା ପାଇଁ। ଏ ଦେଖନ୍ତୁ, ମଢୁଆଳ ଚିକେନ ସେଣ୍ଟର ପହଞ୍ଚି ଗଲୁ। ଏବେ ଚିକେନ କାଟାଟା। ପ୍ରଥମେ ଚିକେନକୁ ଧୋଇଦବା। ପ୍ରଥମେ ହଳଦୀ ଦବା, ଲୁଣ ଦବା, ଗୋଳେଇ ଦବା, ଚିନି ପକେଇଦବା, ଗରମ ମସଲା ପତ୍ର ଆଉ ତେଜପତ୍ର ପକେଇଦବା, ପିଆଜ ଦେଇଦବା। ମୁଁ 5ଟି ପିଆଜ ଦେଇଛି, ଆପଣମାନେ ମାଂସ ଅନୁସାରେ ପିଆଜ ଦେବେ। ପିଆଜ ହେଇ ଆସିଲାଣି, ଏବେ ବିଲାତି ଦେଇଦବା। ବିଲାତି ପିଆଜ ସହିତ ମିଶିଗଲାଣି, ଏବେ ମସଲା ଦେଇଦବା। ଏବେ ମସଲାକୁ ଭଲ ଭାବେ କିଛି ସମୟ କଷିବା। ଏବେ ହଳଦୀ ପକେଇଦବା, ତାପରେ ଲଙ୍କାଗୁଣ୍ଡ ଦେବା। ଗୋଟା ଗରମ ମସଲା ଗୁଣ୍ଡକୁ ଏବେ ପକେଇଦବା। ପ୍ରଥମେ ଦେଲୁନି ଏଥିପାଇଁ, ମସଲା ପୋଡ଼ିଦବ, ଏବେ ଦେଲୁ। ଏବେ ଟିକେ ଦହି ଦେଇଦବା ଗ୍ରେଭି ପାଇଁ। ଟିକେ ଲୁଣ ଦେଇଦବା ଝୋଳ ଅନୁସାରେ। ମାଂସରେ ବି ଟିକେ ଲୁଣ ଦିଆ ହେଇଛି। ଏବେ କଟା ହେଇଥିବା ଆଳୁକୁ ଦେଇଦବା, କିଛି ସମୟ କଷିବା। ମସଲା ହେଇଗଲାଣି, ଏବେ ମ୍ୟାରିନେଟ୍ ଚିକେନକୁ ଦେଇଦବା। ତାପରେ ଚିକେନକୁ କିଛି ସମୟ ଭଲ ଭାବେ କଷିବା। ଅଳ୍ପ କିଛି ପାଣି ଦେଇଦବା। ପାଣି ନଦେଲେ ମାଂସ ପୋଡ଼ିଯିବ। ଏବେ ମାଂସକୁ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ମାଂସ ସିଝିଲାଣି କି ନାହିଁ। ଦେଖନ୍ତୁ, ମାଂସର କଲର୍ ପୁରା ପରଫେକ୍ଟ ଆସିଯାଇଛି ଆଉ ମାଂସ ମଧ୍ୟ ସିଝି ଯାଇଛି। ମାଂସ ଏବେ ହେଇଗଲାଣି। ଝୋଳ ପାଇଁ ଏବେ ପାଣି ଦେଇଦେବା। ଦେଖନ୍ତୁ, ମାଂସ ଝୋଳ ଫୁଟିଗଲାଣି। ଏବେ ଗରମ ମସଲା ପକେଇଦେବା। ମାଂସ ରେଡ଼ି ହେଇଗଲାଣି, ଚୁଲିରୁ ଓହ୍ଲେଇ ନେବା। ମାଂସ ରେଡି ହେଇକି ଆସିଗଲା। ଏବେ ଟେଷ୍ଟ କରିବା, କେମିତି ଟେଷ୍ଟ ଅଛି ମାଂସର। ପୁରା ଏକ ନମ୍ବର, ପୁରା ମସ୍ତ। ଝାକାସ।